아지나 뜨게 주라고 말이 있어 날들 찾아오지 까다리 이 아빠 먼지리 서터라 먼지리 먼지리 마 마? 하? 걔나 뭐라 박지 마라 몸이 시작한 하우틀라 오트마 마? 디디나 헬라 마 애자 먹기 칠카이 하? 아빠는 뭐 그치 발바꾸 디야 마? 아빠는 뭐 그치 발바꾸 디야 나 가나 걸쳐 먼지리 하우마 Tak aku kicik kayak bagus dia, mulai mengaji jauhci, tak apa ini kicik kayak bagus hari ini. Saya dicah mandiri, saya dicah kau itu cie, aku pada dia aku beri bagus cista kau itu na, tak lama tu gula hati tak bangi debi kau itu cie, kau hilang kau nak lakukan ma, mau teh hari bok kau itu kayak bagus dia, kau hilang ya lakukan ma muta. ଖାଇଲେ ବେ ତତେ ଖାଇବା କ'ଣ ବେ ଖାଇବା ତୋ ଦୂରରେ ଥାଉ ବୁନ୍ଦାଏ ବୁନ୍ଦାଏ ପାଣି ଦିଆଯିବନି ବେ କହିଲା କ'ଣ ମା ମା ନା ଛେନା ବୁଢ ବା ଚାଲି ଆସିଲା ଅଲକ୍ଷଣୀ ମା ଡାକିବାକୁ ମା ମାକୁ ମାନଙ୍କ ଭିତ କୋଉ ଶବ୍ଦ ଉଚ୍ଚାରଣ କରିବି ଏମିତି ମା ଶବ୍ଦଟା କହିଥିଲେ ଆପଣ କାହିଁକି ରାଗି ଯାଉଛନ୍ତି ଓ କାହିଁକି ମତେ ନିତିଦିନ କଟୁ ବାକ୍ୟ କହୁଛନ୍ତି କାହିଁକି ମା କାହିଁକି ଆରେ ତୁ କରିବେ କହିଲି ପରା ଡାହାଣି ହଇଲ ହେ ଡାହାଣି ମମତା ହଇଲ ହେ ମୁଁ ତତେ କେତେ ଥର କହିବି ମୁଁ ତତେ କେତେ ଥର କହିବି ବେ ତୁ ତୁ ମୋତେ ମା ବୋଲି ଡାକିବୁନି ବୋଲି ତୁ ତୁ ମୋତେ ମା ବୋଲି ଡାକିଲେ ନା ମୋତେ ବିରକ୍ତ ଲାଗେ ବିରକ୍ତ ଆଉ ଥରେ ଯଦି ତୁ ମୋର ମୋ ମା ଡାକ ଶୁଣିଛି ନା ତାହେଲେ ସତ କହୁଥିଲୁ ଡାହାଣି ମମତା ଆଉ ଥରେ ଯଦି ତୁ ମୋର ମୋ ମା ଡାକ ଶୁଣିଛି ନା ତାହେଲେ ସତରେ ମୁଁ ତୋ ତଣ୍ଟି କଣା କରି ପୁରାପୁରି ରକ୍ତ ପିଇଦେବି ସେଇଠି ଚୁପଚାପ ଠିଆ ମନ୍ଦିରେ ଚାଲି ଆସିଲା ସଫେଇ ଦବାକୁ ଆଉ ଶୁଣବେ ମନେର କାହିଁକି ତୁ ମୋତେ ମା ବୋଲି ଡାକିବୁନି ଜାଣିଛୁ ତାହେଲେ ଶୁଣିଲୁ କାହିଁକି ନା ତୁ ମୋ ନିଜ ଝିଅ ନୁହେଁ ବା କି ମୁଁ ତୋ ନିଜ ମା ନୁହେଁ ଲୋ ମୁଁ ତୋ ସୌତୁଣୀ ମାନେ ସାବତ ମା ସେଥିପାଇଁ ନା ତୁ ମୋତେ ଜମାର ବି ମା ବୋଲି ଡାକିପାରିବୁନି ଆଉ ଥରେ ଯଦି ତୁ ମୋର ମା ର କଥା ଶୁଣିଛି ନା ତାହେଲେ ସତ କହୁଥିଲୁ ଡାହାଣୀ ମମତା ସତରେ ମାରୁ ମାରୁ ମୁଁ ତୋତେ ଜୀବନରୁ ଶେଷ କରିଦେବି ଚାଲି ଆସିଲା ମା ଡାକିବାକୁ ମା ମା ଡାକିବ